हाय हेलो नमस्ते, केमिति अछंती समस्ते। मु स्वाति, मो चैनल स्वाति ब्लॉग को आपण मानको स्वागत करछि। नववर्षर हार्दिक अभिनंदन आपण मानको। 2023 को आमे विदाय दे 2024 को आमे स्वागत करूछु। जिमिति 2024 समस्तनक पई भलो होउ, समस्ते भलोरे रहंतु। जगन्नाथंकर पाखरे मु शुभमन आसुछि। हैप्पी न्यू ईयर। नुआ वर्ष उपलक्षे मोर ए भिडियोटी मुझ प्रस्तुत करुच्ची, आपण मानक बहुत पसंद आसीबो। आसंतु मो साथी रे मोर ए भिडियोटी को देखंतु। नुआ वर्ष उपलक्षे प्रथमे आमे कोण कलु ना, आमे जाईकी भोजनालय रे प्रसाद आमे सेवन करनेलु। सेवन करिकी बुलिया पई बाहरी गलु। नुआ वर्ष डिसेंबर 25 आसिले सबुबळे तो पिला दिनर कथा मने पड़े। पिला दिन आमे केते बुलुथुलु, केते पिकनिक करथुलु, केते कुआडे जाउथुलु, एबे भी जाऊचु। से जो परंपरा बाबा जो रखी आसीले सेटा को मने सब पकाऊ भूली पारना। आम भाबू सांग एकाठी आम सपरिवार आने को साथी नहीं कि जिते बुलाई जीवु सेटा आम को बाबा शिखेक आसते कहीं मानने भाईचारा भी आम बांटू तांगे सुख साउंटी नबू। पुराणा वर्ष तक विदाय दौचु, नुआ वर्ष को आगमन करूँ हसर खुशी से। जदि आम नुआ वर्ष को आगमन करुचु ताहले आमर पूरा वर्ष जाक माने सुखमय हबो। आमर जो चलापथ कुसुमित हबो, आमे बहुत खुशी रे रहिबो। आमे खुशी रे रहिले अन्य माने मध्ये खुशी रे रहिबे, भलो भी लागिबो। तेनो सेई दिन को मने रखी आमे कोन समस्ते किछि ना किछि कुआडे कुआडे सब बुलिया पई जायंती काई ना खुशी बांटंती। एबे मु रिसेंट गाँ को आसिली भोगराई, सेईटू भाई को कहली जे कुआडे आमे बुलिया पई जिवु। भाईंकर सेमती टाइम ना किंतु बुलाई जीवु बोली प्लानिंग कलु। भाई कहले चलो जीवा कुआडे जीवा गोटे कुआडे जीवा। तापर से कहले जे शंकरनाथ जीवा। शंकरनाथ कौटी किसी मन भी पड़ूनला कौटी गोटे शंकरनाथ हो। आम तो आगु मान नाटा शुणाशुणा भाया लगुच, माँ को शुणाशुणा भाया लगुच। आम गाड़ी भी बसीगलु दीपर आम मान से खाई पीकना बसीगलु कहीं ना बाहर को बुलाई गले सन्ध्या घर को पुणी घर की आसपा पड़ो। गाड़ी नहीं कि भाई जाऊँ मन भितर आमर सब माने आम इड़ू सियाड़ कौटी से कौन अच्छी किमती अच्छी कुआडे आम देखापी जाऊँ। किए कौच आम मेखापी जाऊँ, मुझे कौच ना नाली कंकड़ा देखापी जाऊँ। आमती कथा कह कही चलीचु जिते गाड़ी आग को जाऊ थाएर देख लु आम दीघा अभिमुखे जाऊँ। दीघा अभिमुखे जाऊँ से पुणी कौन शंकरनाथ आम कौन जाणिनु ना आम देखू। तापर जिते भितर को टे पशिलु, पशिला आमर से पेशी घर आम से भाई कहले ये पेशी घर। मुझे जो बड़े मानने बाघर पूर्वर पेशी घर को जापर तो मुझे जाइनी छोट बे जाते मोर मानने कौन हो मैंने सबुआड़े बंधुवास मुझ प्राय सब बाबा मत नहीं जाऊ था से बहुत बुली पेशी घर को दीघारे जाए सब बुलीचु कहीं आग आमर मानने बेंगल ओडिशा बॉर्डर में हूँ मामुक घर चंदनेश्वर तापर आमर कौन हो दीघारे पेशी घर। तेणु आमर मानने दीघा चंदनेश्वर मानने दीघाटा जमी माँ सब कहती ना जमी दीघाटा होमर गोड़िया घाट जिते बहे कौन ना चलो दीघा सी बीच बुलीजु। लोक मैंने कुआड़ू कुआड़ू आसती दीघा सी बीच देखापी कहीं से बहुत भल लगे। दीघा सी बीच बढ़िया मजा भी लगे, बहुत सुंदर भी लगे। तेणु एवं कौन कर सब बीच रे मान ठाँ कु ठाँ मैंने कौन हो गोटे गोटे जगार मानते भल भल मान ना रखिकी से बीच में बहुत सजासजी कर देखिए भितर को जा शंकरनाथ तो आम जाऊँ आम तो बीच तो दीघारे तो पाखापाखी बीच तो से अच्छी कौन भाई कहले चलो जाइकी देख गला बेलू कौन हो मैं एत सुंदर लगुच परेश जिते आम जाऊँ भाई कहले यही जगार कौन होना से पा ये पूरा आसिकी समुद्र आसिकी या भितर एमती पशि जाइला से मस होता एवं कौन हो पा छाड़ जा चढ़ा पड़ी आथा भी लोक मैंने आकृष्ट हो जा बहुत सुंदर मानते परेशा बढ़िया लगुच। तापर जो आग को गलु कौटी जाऊँ ना से गोटे मंदिरटे अच्छी बहुत सुंदर मंदिर नायिकाणी मंदिर माँ भी शुणी आगर से भाई पचार तू किमती जाणिलु ये सुंदर मंदिरटे रही भाई से कहले पेशी घर जो आसी आईटी समस्ते कहते तापर भाई क्या सांगे जनक सांगे आसते से जगटी को देखिकी जाते तेनाली मनरे रही है जे केवना केमें जीवु से नायिकाणी मंदिर दर्शन करके आसबू। बहुत पुराणा मंदिर आगुरी एत डेवलप होन एवं डेवलप हो बहुत लोक आस आम तो दीपरिया बाहर जाइलु जस्ट मानने संध्या हाँपी अच्छी उपर बड़ी तेणु लगुला जो कौन से कहीं दूर दूर तो किसी देखा जाऊनी कि पाखक गलु एत सुंदर लगला गहली भी लोकंर जमी बहुत लोक
ଲୋକ ବି ଆସୁଛନ୍ତି, ପାଖରେ ଦୋକାନ ବଜାର ବି ରହିଛି, ଆଉ ମନ୍ଦିର ଯେଉଁ ଠାକୁରାଣୀଙ୍କ ମନ୍ଦିର ସେଇଟା ମାନେ ବହୁତ ଜାହିରା ମନ୍ଦିର, ଠାକୁରାଣୀଙ୍କୁ ସେଠି ଆମେ ଯାଇ ଦେଖିଲୁ, କାହିଁକିନା ନୂଆ କରି ଆମେ ଏଇ ଜାଗାଟିକୁ ଯାଉଛୁ, ଆଗରୁ କେବେ ଯାଇନଥିଲୁ। ଏବେ ତ ଏମିତି ସବୁ ଡେଭଲପ୍ ହେଉଛି, ଯଦି ଆଉ ବର୍ଷେ ପରେ ଯଦି ମାନେ ଆସନ୍ତେ ତାହେଲେ ଆହୁରି ବହୁତ ସୁନ୍ଦର ଏଇ ଏରିଆଟା ପୁରା କେତେ ସୁନ୍ଦର ଲାଗିବ, ଚକାଚକ ହେଇଯିବ। ମନ ତ ପୁରା ଖୁସି ହେଇଯାଉଥିଲା ଯେ ଯାହା ହଉ ଭାଇ ଗୋଟେ ନୂଆ ଜାଗାକୁ ବୁଲେଇ ନେଇ ଆସିଲା, ଆଉ ଏଇ ଜାଗା ତ ଆମେ ଜାଣିନଥିଲୁ। ଆମେ ମୁଁ ଏଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କଲି, ଆପଣମାନେ ଏଇ ଭିଡ଼ିଓଟି ଦେଖିବେ, ଆପଣମାନଙ୍କୁ ପସନ୍ଦ ବି ଆସିବ, ଆପଣମାନେ ଜାଣିପାରିବେ ଯେ ଆମର ଏମିତି ବେଙ୍ଗଲରେ ମଧ୍ୟ ଆଉ ଗୋଟେ ଏମିତି ଜାଗା ଅଛି ଯେଉଁଠି କେହି ଜାଣିନାହାନ୍ତି, ଆସିନାହାନ୍ତି। ଏବେ ଧୀରେ ଧୀରେ ସେଠାକୁ ଲୋକ ଆସୁଛନ୍ତି, ମାନସିକ ମଧ୍ୟ କରୁଛନ୍ତି। ଏଇ ଗଛରୁ ଆପଣ ଦେଖିପାରିବେ ଯେ ଲୋକ କେତେ ମାନସିକ କରିକି ଏଠି ଯାଇଛନ୍ତି। ଲୋକ ମାନସିକ ପୂରଣ ହେଇଗଲା ପରେ ସେତେବେଳେ ପୁଣି ଯାଇକିନା ପୂଜା ଦିଅନ୍ତି। ଏଠି ମଧ୍ୟ ସେଇ ନାଇକାଣୀ ମନ୍ଦିରରେ ସେମିତି ସବୁ ଲୋକ ମାନସିକ ଆସିକି କରନ୍ତି, ମାନସିକ କରି ଆସିକି ତାଙ୍କର ପୂରଣ ହେଲେ ଆସିକି ପୂଜା ମଧ୍ୟ ଦିଅନ୍ତି। ଏମିତି ଯାଇକି ପୂଜା ଦିଅନ୍ତି, ବୁଲି ଆସନ୍ତି। ବଢ଼ିଆ ପରିବେଶଟା ବି ବହୁତ ଭଲ, ସୁନ୍ଦର ମନ୍ଦିରଟିଏ ମଧ୍ୟ ଏବେ ତୋଳା ହୋଇଯାଇଛି। ଆସିବା ପାଇଁ ଯେମିତି ଇଚ୍ଛା ହେଉନଥିଲା ଯେ ଗୋଟେ ନୂଆ ଜାଗାକୁ ଆସିଛୁ ନା, କେମିତି ଭାଇ ସେପଟେ ବ୍ୟସ୍ତ ହେଲଣି, ଜଲ୍ଦି ସେ ଚାଲ, କାହିଁକିନା ଆଗକୁ ଯେଉଁ ଆମର ବିଚ୍ଟି ମଧ୍ୟ ସେଠି ରହିଛି, ତାପରେ ଆମେ ଯେ ମନ୍ଦିର ଉପରେ ଯେଉଁ ମାନେ ଠିଆ ଯାଇଥିଲୁ, ମନ୍ଦିର ଠାକୁର ଦର୍ଶନ କରିଥିଲୁ, ଦୂରକୁ ଅନେଇଲା ବେଳକୁ ଗୋଟେ ପାର୍କ ଦେଖାଯାଉଛି। ଆରେ ସୁନ୍ଦର ପାର୍କଟେ ବନା ହେଇଛି, ବନା ହେଇଥିଲା କି କ'ଣ, ବହୁତ ଆଗରୁ ତାକୁ ମାନେ ରକ୍ଷଣାବେକ୍ଷଣ ଏମିତି କରିନାହାନ୍ତି, ଧୀରେ ଧୀରେ ମାନେ ଯେମିତି ଲୋପ ପାଇବାକୁ ଲାଗୁଛି। ଯଦି ଏତେ ଜଲ୍ଦି ମାନେ ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ ଭଲ ବି ଲାଗିବନି, ତେଣୁ ରକ୍ଷଣାବେକ୍ଷଣ ପାଇଁ ଯେମିତି ମାନେ ତତ୍ପର ହୁଅନ୍ତୁ, ଲୋକମାନଙ୍କର ଗହଳି ମଧ୍ୟ ଜମିଯିବ। ଆଉ ଏଇ ଯେଉଁ ବୋଟ୍ଟି ବନା ହେଇଥିଲା, ଏଇ ବୋଟ୍ଟି ଏତେ ସୁନ୍ଦର ଲାଗୁଥିଲା କାହିଁକିନା ସେଥିରେ ପାଣି ମଧ୍ୟ ସେପଟୁ ରଖାହେଉଥିଲା, ତା ସାଙ୍ଗରେ ବହୁତ ଲାଇଟ୍ ଡେକୋରେସନ୍ ମାନେ ଦେଖାଯାଉଥିଲା। ହୁଏତ ଆମେ ଜାଣିପାରୁନୁ ସନ୍ଧ୍ୟାବେଳେ ଆସିଲେ ଲାଇଟ୍ ଗୁଡ଼ାକ ବହୁତ ଜଳିବ ସେଥିରେ। ଆଉ ଲୋକମାନେ ଆସିଲା ବେଳେ କ'ଣ ହେଉଛି, ପିକନିକ୍ ବନେଇବା ପାଇଁ ପୁରା ବଢ଼ିଆ ଜାଗାଟେ ହେଇଯାଇଛି। ଆସିକି ସେଠି ମାନେ ପ୍ରସାଦ ସେବନ ମଧ୍ୟ ତାଙ୍କର ସିଷ୍ଟମ୍ ରହିଛି, ସେଠି ଆସିକି ପ୍ରସାଦ ସେବନ ମଧ୍ୟ କରିପାରିବେ। ନହେଲେ ଏଇ ଯେଉଁ ଜାଗାଟା ଏତେ ବଡ଼ ଏରିଆଟେ, ସେଇଠି ଆସିକି ବି ଲୋକମାନେ ଏମିତି ବସିକି ବି ପିକନିକ୍ ମାନେ, ସେଠି ତ ଆଉ ରୋଷେଇ କରିବା ପାଇଁ ସିଷ୍ଟମ୍ ନାହିଁ, ରୋଷେଇ କରିଦେଉନାହାନ୍ତି। ଆପଣ ଯଦି କିଛି ନେଇ ଆସୁଛନ୍ତି ସେଇଠି ବସିକିନା ଖାଇପାରିବେ, ପିଲାମାନେ ଖେଳିପାରିବେ, ପାର୍କର ଉପଭୋଗ କରିପାରିବେ। ଆଉ ଆମର ତ ପିଲା ଦୁଇ ଜଣ ବଡ଼ ହୋଇଯାଇଛନ୍ତି, କିନ୍ତୁ ସେମାନେ ମଜାମସ୍ତି କରିବାର ମାନେ ଟିକେ ବି ମୌକା ଛାଡ଼ୁନାହାନ୍ତି, ଯେଉଁଠି ପାଉଛନ୍ତି ସେଇଠି ବସି ଯାଉଛନ୍ତି, ଝୁଲି ଯାଉଛନ୍ତି। ଆଉ ଏଇଟା ତ ଏତେ ଛୋଟ ପିଲାଙ୍କ ପାଇଁ, କିନ୍ତୁ ସେମାନେ ଭାବୁଛନ୍ତି ସେମାନେ ତ ବହୁତ ଛୋଟ, ଆଉ ଆମର ଛୋଟ ପିଲା କାହିଁ ଯେ ଖେଳିବେ, ତେଣୁ ସିଏ ଯଦି ମୌକା ପାଇଛନ୍ତି, ଆଉ ଏଠି ତାଙ୍କୁ କେହି ତାଗିଦ କରିବାର ନାହିଁ, କେହି କହୁନାହାନ୍ତି, ତେଣୁ ଯଦି ମୌକା ପାଇଛନ୍ତି ତାହେଲେ ଛକା ନିହାତି ମାରିବେ। ମୋତେ ବି ଦେଖି ଖୁସି ଲାଗୁଥିଲା, ମୁଁ ମନେ ମନେ ଭାବୁଥିଲି ଆରେ ସେମାନେ ଯଦି ବସିଯାଉଛନ୍ତି, ମୁଁ ଯଦି ଶାଢ଼ୀଟା ପିନ୍ଧିନଥାନ୍ତି ନା, ମୁଁ ବି ଟିକେ ଯାଇକି ସେଇଠି ବସିଯାଇଥାନ୍ତି। ମନ ଖୁସି ଲାଗୁଥିଲା, ସେପଟକୁ ଯିବା ପାଇଁ ପଡ଼ିବ, ମନ୍ଦିର ସୁନ୍ଦର ଦେଖାଯାଉଛି, ଆଉ ଏ ଖୋଲା ଜାଗାରେ ହେଇଛି ନା, ଆଗକୁ ଆସିଲେ ଏତେ ସୁନ୍ଦର ଲାଗିବ। ଆଉ ଏବେ କ'ଣ ହେଉଛି, ଶୀତୁଆ ସନ୍ଧ୍ୟା, ପବନ ବି ବଢ଼ିଆସେ ବହୁଛି, ଭଲ ବି ଦେଖାଯାଉଛି, ଭଲ ବି ଲାଗୁଛି। ଆପଣମାନେ ଥରୁଟିଏ ନିଶ୍ଚୟ ଆସିବେ, ନାଇକାଣୀ ମନ୍ଦିର ବୁଲିକି ଦର୍ଶନ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପ୍ରେ ଆପଣ ସେୟାର୍ କରିବେ। ଯଦି ବହୁତ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ। ସେଠି ଆମର ତ ବୁଲାବୁଲି ସରିଲା, ତାପରେ ମୋତେ ଲାଗିଲା ଯେ ଆମେ ଭାବିଲୁ ଯେ ମାନେ ଘରକୁ ଫେରିଯିବୁ, ଏତେ ସୁନ୍ଦର ଜାଗା ବି ଦେଖିଲା ବେଳକୁ ଭଲ ବି ଲାଗିଲା। ଭାଇ କହିଲେ ନାଇଁ ନାଇଁ ଘରକୁ ନାଇଁ, ଏଇପଟେ ଗଲେ ରୁଟ୍ରେ ଆଗକୁ ଆମର ବିଚ୍ ରହିଛି, ଆଉ ଗୋଟେ ସୁନ୍ଦର ସେ ବିଚ୍ ରହିଛି, ସେଇଠୁ ଗଲୁ। ସେଠି ବି ଯେଉଁ ପୋଲଟା ବି ବନା ହେଇଥିଲା, ମାନେ ଏଇ ଯେଉଁ ପୋଲଟା ରିସେଣ୍ଟ ଏବେ ବନା ହେଇଥିଲା, ତାକୁ କ'ଣ କରୁଛନ୍ତି ନା, ଏଇ ଯେଉଁ ଏଇ ଜାଗାରୁ ବିଚ୍କୁ ଯିବା ପାଇଁ ସେଇଟା ସଂଯୋଗ କରିଦେଇଛନ୍ତି। ତେଣୁ ଲୋକ କ'ଣ କରୁଛନ୍ତି ନା, ଟାଉନ୍ ଭିତରେ ନ ପଶିକି ଏଇ ସାଇଡ଼୍ରେ ଆମେ ପଶିକି ଯଦି ଯାଉଛୁ ତାହେଲେ ଆମେ ବିଚ୍ରେ ଯାଇକି ପହଞ୍ଚିଯିବୁ, ବଢ଼ିଆ ବି ଦେଖାଯାଉଛି, ଭଲ ଲାଗୁଛି, ମାନେ ଯେମିତି ମାନେ ଆଖି ଲାଖି ହେଇଯାଉଛି କହିବାକୁ ଗଲେ। ମାନେ ବିଚ୍ ଯିବା ପୂର୍ବରୁ ରାସ୍ତା ଗୁଡ଼ାକ ଦେଖି, ତାର ପରିବେଶ ଦେଖି ମନ ଏତେ ଖୁସି ହେଇଯାଉଛି। ଆମେ ତ ସବୁ ନୂଆ ବର୍ଷ ଏମିତି କଟିଲୁ, ଆପଣମାନେ ସବୁ କେଉଁଠି ନା କେଉଁଠି ବୁଲି ଯାଇଥିବେ, ଦର୍ଶନ ମଧ୍ୟ କରିଥିବେ, ତା ସାଙ୍ଗରେ ପିକନିକ୍ ମନେଇଥିବେ, ହସଖୁସିରେ ଦିନ କଟେଇଥିବେ। ମୁଁ ତ ବୁଲି ପଳେଇ ଆସିଲି ଗାଁକୁ, ଯେହେତୁ ଆସିଥିଲି ଭାଇଙ୍କ ସାଙ୍ଗରେ ବୁଲିଗଲି, ମନ ଭିତରେ ତ ଟିକେ କୁନ୍ତୁ କୁନ୍ତୁ ଭାବ ରହିଯାଇଥିଲା, କାହିଁକିନା ସାର ଭୁବନେଶ୍ୱରରେ ରହିଛନ୍ତି ଏକୁଟିଆ, ତେଣୁ ମୁଁ ତାଙ୍କୁ ଛାଡ଼ି ଆସିକି ଏପଟେ ଆମର ପୁଅର ମୋର ଖୁସି ମନାଉଛୁ। ମନ ଭିତରେ ଦୁଃଖ ରହିଲେ ବି କରିବି ଆଉ କ'ଣ, କାହିଁକିନା ପୁଅର ଯେମିତି ଛୁଟି ପଡ଼ିଲା, ମୁଁ ଆଗରୁ କହି ଆସିଥିଲି ଯେ ପୁଅ ତ ପଢ଼ୁଛି,
ତେଣୁ ଆମକୁ ଟାଇମ୍ ସେମିତି ମିଳୁନି, କେଉଁ ଟାଇମ୍ରେ ଆମେ ସେମିତି ଆସିବୁ ତା'ର କିଛି ଠିକଠିକଣା ନାହିଁ। ଏବେ ରିସେଣ୍ଟ ପୁଅର ପରୀକ୍ଷା ସରିଥିଲା, ଯେମିତି ପରୀକ୍ଷା ସରିଲା ତା'ର ଛୁଟି ସପ୍ତାହେ ପାଇଁ ଦେଇଦେଲେ। ଏକ୍ସ ମାସରେ ତିନି ଦିନ ଏମିତି ଛୁଟି ରହିଥିଲା, ତା ସାଙ୍ଗକୁ ଅଦର ଛୁଟି ଗୁଡ଼ାକ ମିଶେଇକି ସେ ଛୁଟି ଯେମିତି ଦେଇଦେଲେ, ମୁଁ କହିଲି ଧର ଛୁଟି ପାଇଛୁ ତାହେଲେ ଗାଁରୁ ଟିକେ ବୁଲି ଆସିବୁ। ବୁଲି ଆସିଲେ କ'ଣ ହେଉଛି ନା ମାଇଣ୍ଡ ଟିକେ ଫ୍ରେସ୍ ହେଇଯାଏ। ସମସ୍ତେ ଜାଣିଥିବେ ନା ନାହିଁ, କିନ୍ତୁ ବହୁତ ମାନେ ଏଇ ଯେଉଁ ବ୍ୟସ୍ତ ବହୁଳ ଜୀବନଶୈଳୀରେ ଯଦି ସମସ୍ତେ ରହିଯାଇଥାନ୍ତି, ଟିକେ ଯଦି ଟାଇମ୍ ପାଇକି ଟିକେ ବୁଲି ଆସନ୍ତି, ଟିକେ ନିଜ ପରିବାର ସାଙ୍ଗରେ ହସ ଖୁସିରେ ସମୟ ବିତାନ୍ତି, ଆଉ କେଉଁଠି ନା କେଉଁଠି ଯାଆନ୍ତି, ସେଇଟା ବହୁତ ବଢ଼ିଆ କଥା, ସେଇଟା ବହୁତ ଭଲ ବି ଲାଗେ। କାହିଁକି ନା ଏ ଯେଉଁ ଦିନ ଆଉ କେବେ ଫେରିକି ଆସିବ ନାହିଁ। ସାର୍ ସବୁବେଳେ କୁହନ୍ତି ଯେ ତୁ କ'ଣ ଭୋଗରାଇ ଚାଲି ଯାଉଛୁ ଗାଁକୁ ଯାଉଛୁ, ମୁଁ କହିଲି ହଁ ଗାଁକୁ ଯାଉଛି ଏଇଥିପାଇଁ ନା ଗାଁରେ ମୋର ମାଆ ରହିଛି, ଆଉ ସେ ମାଆଙ୍କୁ ମାନେ ମୁଁ ତ କ'ଣ ଭୁଲିଯିବି କି, ଯେଉଁ ମାଆ ଆମକୁ ଜନ୍ମ ଦେଇଥିଲା, ଯିଏ ପାଳି ପୋଷିକି ଆମକୁ ବଡ଼ କରିଥିଲା, ତା କଥା କ'ଣ ଆମେ ଭୁଲିଯିବୁ ନା ତା କଥା ମନେ ରଖିବୁ ନାହିଁ। ଆଜି ମାଆ ଅଛନ୍ତି ଯାଉଛି, ଯେମିତି ଆମେ ବାବାଙ୍କୁ ହରେଇ ଦେଇଛୁ, ବାବା ତ ପାଖରେ ନାହାନ୍ତି, ସେଇ ଯେଉଁ ସ୍ମୃତି ଗୁଡ଼ାକ ମନେ ରହିଯାଉଛି, କଥା ଗୁଡ଼ାକ ଆମେ ମନେ ପକାଉଛୁ, ବସୁଛୁ, ମନ ଦୁଃଖ କରୁଛୁ, ସମସ୍ତଙ୍କର ପିଲାଦିନର କଥା ବି ମନେ ପଡ଼ିଯାଏ। ଯାଉଛି ତ ସତ, ତା ସାଙ୍ଗକୁ କ'ଣ କରୁଛି ନା ମୁଁ କିଛି ସ୍ମୃତି ଅନୁଭୂତିକୁ ସାଉଁଟି ରଖୁଛି, ଯେଉଁ ସ୍ମୃତି ଅନୁଭୂତିକୁ ସାଉଁଟି ରଖୁଛି ସେଇଟା ଦିନ ବସିକି ଦେଖିବି, ମନେ ପକାଇବି, ଆଉ ମୁଁ ଖୁସି ହେଇଯିବି। ଆମେ ତ ଆଗରୁ ଦେଖାଇଥିଲୁ ଆପଣମାନଙ୍କୁ, ମାନେ ଆମର ଯେତେବେଳେ ବେଙ୍ଗଲ ବର୍ଡ଼ର ଆମର ଓଡ଼ିଶା ବର୍ଡ଼ର ଯାଉଛି, ସେଇଠି କ'ଣ ହେଉଛି ନା ଆମର ଉଦୟପୁର ବିଚ୍ ପ୍ରଥମ ପଡ଼ୁଛି, ତାପରେ ଆମର ଢେଉସାଗର ବିଚ୍ ଆମେ ଯାଇଥିଲୁ, ତା'ର ମଧ୍ୟ ମୁଁ ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାଇଥିଲି, ତାପରେ ଆମର ନ୍ୟୁ ଦୀଘା, ତା ସାଙ୍ଗକୁ ଆମର ଓଲ୍ଡ ଦୀଘା, ଏବେ ତ ଆମର ଏଇ ଭିଡ଼ିଓଟି ମୁଁ ଦେଖାଇଲି ଆପଣମାନଙ୍କୁ, ବହୁତ ପସନ୍ଦ ବି ଆସିବ। ତା ସାଙ୍ଗକୁ ଆଗକୁ ଆଗକୁ ଆମର ଯେଉଁ ଦୀଘା ବିଚ୍ ଯେତେ ଲମ୍ବି ଯାଇଛି, ତା ସାଙ୍ଗରେ ପ୍ରତ୍ୟେକ ଜାଗାରେ ବି ଏମିତି ଏମିତି ସବୁ ପାର୍କ ଏବେ କରିଦେଉଛନ୍ତି ସୁନ୍ଦର, ମାନେ ଲୋକଙ୍କୁ ଆକୃଷ୍ଟ କରିଦେଉଛନ୍ତି, ଲୋକମାନେ ଆସୁଛନ୍ତି ଏନ୍ଜୟ କରୁଛନ୍ତି। ଏଇ ଯେଉଁ ଆମର ଦୀଘା ବିଚ୍ରେ କ'ଣ ହେଉଛି ବହୁତ ଲୋକ ହୁଅନ୍ତି, କାହିଁକି ନା ଏଇ ଯେଉଁ ବିଚ୍ଟା ଆମର ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ ରହୁଛି, ତେଣୁ କ'ଣ ହୁଏ ନା ଓଡ଼ିଶା ଲୋକ ତ ବହୁତ ବି ଏଠି ଆସନ୍ତି ବୁଲିବା ପାଇଁ, ତା ସାଙ୍ଗକୁ ଆମର ବେଙ୍ଗଲ ଲୋକ ବି ମଧ୍ୟ ବହୁତ ଆସନ୍ତି, ମାନେ ତାଙ୍କର ଏରିଆରେ ଆସନ୍ତି ବୁଲନ୍ତି ଦେଖନ୍ତି। ତେଣୁ କ'ଣ ହେଉଛି ଗୋଟେ ଜାଗାରେ ଦୁଇ ପ୍ରକାର ଆମେ ଯେମିତି ଭାଷାଭାଷୀ ଲୋକକୁ ପାଉ, କଥାକୁ ମାନେ ଖୁସି ବି ଲାଗେ, କିଛି କଥା ବୁଝି ହୁଏ, କିଛି କଥା ବୁଝି ହୁଏନି, ଆମେ କହୁଥିବୁ ସେମାନେ ବୁଝିପାରୁନଥିବେ, ସେମାନେ କହୁଥିବେ ଆମେ ବୁଝିପାରୁନଥିବୁ, କିନ୍ତୁ ପାଖାପାଖି ମୋତେ ତ କଥା ସବୁ ବୁଝି ଆସେ, ମୁଁ ପ୍ରାୟ ବୁଝିପାରେ, କାହିଁକି ନା ଆମର ପେଶୀଙ୍କ ଘର ହେଉଛି ଦୀଘା, ଯେତେବେଳେ ପେଶୀଙ୍କ ଘରକୁ ଯାଉଥାଉ ସେତେବେଳେ ସେଠି କଥାବାର୍ତ୍ତା ଏମିତି ଶୁଣୁଥାଉ, ତେଣୁ ବୁଝିପାରୁଥାଏ। ମୁଁ ପୁଅକୁ ସେଇଠୁ କହିଲି, ପୁଅ କହିଲା କହିଲା ମାମା ସିଏ କ'ଣ କହୁଛନ୍ତି ବୁଝିପାରୁଛ, ମୁଁ କହିଲି ହଁ କଥା ବୁଝିପାରେ ଯେ କହିବା ପାଇଁ ଟିକେ ଆସେନି, କିନ୍ତୁ ବେଳେବେଳେ ଆମେ ମାନେ କହିଦେଉ, କାହିଁକି ଆମେ ଯେଉଁ କଥା କହୁଛୁ ସେଇଟା ଟିକେ ମିଶାମିଶି ବେଙ୍ଗଲ କଥା ଭଳିଆ ଲାଗେ, ଆମେ ଯେହେତୁ ଓଡ଼ିଶା ବେଙ୍ଗଲ ବର୍ଡ଼ର ପାଖାପାଖି ଆମର ଘର, ତେଣୁ ମୁଁ କଥାଟି ବୁଝିପାରେ, ସେମାନେ ବି ଟିକେ ଟିକେ ବୁଝିପାରନ୍ତି, କହିପାରନ୍ତିନି ମୋରି ଭଳିଆ, ମଜା ଲାଗେ, ବଢ଼ିଆ ଲାଗେ। ତା ସାଙ୍ଗରେ ଯେଉଁ ସୁନ୍ଦର ସୁନ୍ଦର ସବୁ ସଜା ହେଇଥାଏ, ଯେଉଁ ଷ୍ଟାଚ୍ୟୁ ଗୁଡ଼ାକ ବନା ହେଇଥାଏ, ମାନେ ଫଟୋ ଉଠାଇବା ପାଇଁ ପୁରା ଗହଳି, କିଏ ଛାଡ଼ିବ, କିଏ ଛିଡ଼ା ହେବ, କିଏ ଫଟୋ ସୁଟ୍ କରିବ। ଏବେ ତ ଜଷ୍ଟ ଆମେ ଯେଉଁ ମାନେ କ'ଣ ହେଉଛି ମାନେ ଉପରବେଳି ଯାଇଛୁ, ତେଣୁ ଉପରବେଳି ଧୀରେ ଧୀରେ ଭିଡ଼ ଜମିକି ଆସୁଛି, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ, ଆଉ ଦ୍ୱିପରିଆ ନୁହେଁ, ଦିନ ସକାଳ ବେଳେ ବି ବହୁତ ଭିଡ଼ ହୁଏ, କାହିଁକିନା ବିଚ୍କୁ ବି ସବୁ ଆସନ୍ତି ଗାଧେଇବା ପାଇଁ, ଆମେ କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି ବିଚ୍କୁ ତ ଯାଇନୁ ଏଠି ଗାଧେଇବା ପାଇଁ, ଦୀଘା ବିଚ୍ରେ ତ କେବେ ଗାଧେଇନୁ। ପୂର୍ବରୁ ଥରେ ଆମେ ଯାଇଥିଲୁ ପୁରୀ ବିଚ୍ରେ, ସେଠି ରହିଥିଲୁ ହୋଟେଲ ପାରେ, ତା ସାଙ୍ଗରେ ଆମେ ସେଠି ଫାର୍ଷ୍ଟ ଟାଇମ୍ ଆମେ ଗାଧେଇଥିଲୁ, କାହିଁକିନା ବହୁତ ଡର ବି ଲାଗେ। ପିଲାବେଳେ ଆମେ ଯାଇଥିଲୁ ଉଦୟପୁର ବିଚ୍ରେ ଆମେ ଗାଧେଇଛୁ, କାହିଁକିନା ସେଠି ମକର ମେଳାଟେ ହୁଏ, ବଢ଼ିଆ ଲାଗେ ମକର ମେଳା। ଏବେ ରିସେଣ୍ଟ ମାନେ ମକର ମେଳା ପାଇଁ ତାଙ୍କର ପ୍ରସ୍ତୁତି ପୁରା ତୟାରୀ ହେଇଗଲାଣି, ମାଆ ସେଇଠୁ ମୋତେ କହିଲେ ଯେ ୟା ପରେ ତୁମେ ପଳେଇ ଆସୁନ ମକର ମେଳାରେ, ଆସିକିନା ବୁଲିଯିବ, ଦେଖିବ କେତେ ସୁନ୍ଦର ସେଠି ମେଳାଟେ ଲାଗୁଛି, 15 ଦିନ ଭରିକି ମେଳା ହେବ, ଏବେଠୁ ତାଙ୍କର ସଜାସଜି ଏମିତିଆ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସେଇଟା ତ ଆଉ ଟାଇମ୍ ନାହିଁ ଯେ ଆସିକି ଦେଖିବା ପାଇଁ, ପୁଅର ତ ପଢ଼ାପଢ଼ି ରହିଛି, ତା ସାଙ୍ଗକୁ ବୁଲିବା ପାଇଁ ଆସିଛୁ, ମାନେ କିଛି ଟିକେ ତ ନ ଖାଇଲେ ହେବନି, ସେଇଠୁ ଯେହେତୁ ଆମେ ଖାଇକି ସେଠୁ ଆସିଥିଲୁ ଏମିତି ଭୋକ ବି ଲାଗୁନଥିଲା, ଫିର୍ ବି କ'ଣ ଖାଇବୁ ବୋଲି ଭାବିକି, ମାନେ ଶୀତ ତ ଲାଗୁଥିଲା, ଶୀତ ସାଙ୍ଗରେ କ'ଣ ହେଉଛି ଖରାଟା ଯେକି ହୋଇଥିଲା, ବୁଲାବୁଲି ହେଇଗଲା, ତେଣୁ କହିଲୁ ଆଇସ୍କ୍ରିମ୍ ଟିକେ ଖାଇଦେବୁ, ସମସ୍ତେ ମାନେ ଖାଇବେନି ଖାଇବେନି କେହି କହୁଥିଲେ, ପିଲାମାନେ ଆଗେ ଖାଇବେ କହୁଥିଲେ, ତାପରେ ମନକୁ ଆସିଲା ନାଇଁ ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇବା ପାଇଁ, ପାଟିକୁ ସୁଆଦିଆ ଲାଗୁଛି, ଆଇସ୍କ୍ରିମ୍ ଖାଇଥିଲୁ। ତା ସାଙ୍ଗକୁ ସେଠି ଯେଉଁ କ'ଣ ହୁଏ ନା ଏ ନନ୍ଭେଜ୍ ତ ବଢ଼ିଆ ବଢ଼ିଆ ସେଠି ସବୁ ଛଣାଛଣି ହୁଏ, କିନ୍ତୁ ଆମେ ତ ନନ୍ଭେଜ୍ ଖାଇବୁନି ନୂଆ ବର୍ଷରୁ, ତେଣୁ କ'ଣ କଲୁ ନା
ପିଲାମାନେ ଯେମିତି କହିଲେ ଆଉ କ'ଣ ଖାଇବୁ, ମୁଁ କହିଲି ସେଠି ତ ଖାଇକି ଆସୁ, ତେଣୁ ପାମ୍ପଡ଼ ଖାଇଲେ ହେବ, ତେଣୁ ମୁଁ ଯାଇକି ତା ନଳୀ ପାମ୍ପଡ଼ ନେଇ ଆସିବ, ସେଇଆକୁ ଖାଇବ, ସେଇଠି ସବୁ ବିକ୍ରି ହେଉଛି, ମାନେ ସବୁ ସନ୍ଧ୍ୟାବେଳେ ଝାଲମୁଢ଼ି, ଋଷିର ସେଇଠୁ ମନ ହେଇଗଲା, କ'ଣ କହିଲା ନା ଝାଲମୁଢ଼ି ଖାଇବ, ମୁଁ କହିଲି ଆରେ ଝାଲମୁଢ଼ି କ'ଣ ଏତେ ଖାଇବୁ, ଖାଇକି ତ ଜଷ୍ଟ ଏବେ ଆସିଛୁ, ଘୁରାଘୁରି କରୁଛୁ, ବୁଲି ଯାଇକି ପହଞ୍ଚିଯିବୁ ସନ୍ଧ୍ୟାବେଳେ ଘରେ, ଘରେ ଗଲେ ଖିଆପିଆ ହେବ, କିନ୍ତୁ ବୁଲି ଆସିଲେ ଟିକେ ନ ଖାଇଲେ ମନ ବୁଝେ ନା। ଇଏ ତ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ସୁନ୍ଦର ତ ନିହାତି ଲାଗିବ, କିନ୍ତୁ ଯେତେବେଳେ ଆପଣମାନେ ନିଜ ସ୍ୱଚକ୍ଷୁରେ ଆସିକି ଦେଖିବେ ନା, ଆହୁରି ବହୁତ ବଢ଼ିଆ ଲାଗିବ। ଆମର ଯେଉଁ ଦୀଘା, ଯେତେବେଳେ ଆମେ ପଶୁ ଦୀଘାରେ କ'ଣ ହୁଏ ନା, ସବୁ ପୁରା ଖଟା ଆଇଟମ୍, ଯେମିତି କଇଁତ, କଙ୍କରମଙ୍ଗା, ତେନ୍ତୁଳି, ତାପରେ ଅଲଗା ଯେଉଁ ଖଟା ପୁରା ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ାକ, ସେଠି କ'ଣ ନା ମସଲା ଦେଇକି, ଆଉଁଲା, ଏଗୁଡ଼ାକ ସବୁ ମସଲା ଦେଇକି ବହୁତ ବିକ୍ରି ହୁଏ, ତାକୁ ପୁରା ଖାଇବା ପାଇଁ ବଢ଼ିଆ ସେ ଲାଗେ, ସମସ୍ତେ ମଧ୍ୟ ନେଇକି ଖାଉଛନ୍ତି। ଆଉ ପୁତୁରା ତ କହିଥିଲା ନାଇଁ, ସିଏ ତ ଝାଲମୁଢ଼ି ଖାଇବ, ତା ମନରେ ରହିଯାଇଥିଲା। ରିକନ ସେଇଠୁ କହିଲା କ'ଣ ତୁ ଆସିଛୁ ଓଡ଼ିଶାରୁ ଆମର ଆସିକି କ'ଣ କହୁଛୁ ଝାଲମୁଢ଼ି ଖାଇବୁ, ଘରେ କେତେ ମୁଢ଼ି ଖାଉଛୁ, ବାଲେଶ୍ୱର ମୁଢ଼ି ଆମର ପ୍ରସିଦ୍ଧ ମୁଢ଼ି, ଆଉ ତୁ କ'ଣ ମୁଢ଼ି ଖାଇବୁ କହୁଛୁ। ଫିର୍ ବି ଗୋଟେ ଝାଲମୁଢ଼ି ଅଣାଗଲା, ତାଙ୍କର ଦୁଇ ଭାଇ ଯାକ ଗାଡ଼ିରେ ବସିକି ଖାଇ ଖାଇକି ନା ଘରକୁ ଯିବେ, କାହିଁକିନା ଘରେ ପହଞ୍ଚିଲା ବେଳକୁ ତ ଆହୁରି ଟାଇମ୍ ଲାଗିବ, ସେତେବେଳକୁ ମାନେ ଖୁସି ମଜାମସ୍ତି ହେବେ। ବୁଲାବୁଲି ସରିଲା, ଘୁରାଘୁରି ଆମର ସରିଲା, ଏବେ ଆମେ ତ ଘରକୁ ଯାଉଛୁ। ଆପଣମାନେ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ହଁ, ଗୋଟେ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ମୌକା ପାଉଛନ୍ତି ତାହେଲେ ନିଜ ପରିବାର ସାଙ୍ଗରେ, ନିଜ ଫ୍ୟାମିଲି ସାଙ୍ଗରେ, ନିଜ ସାଙ୍ଗସାଥି ସାଙ୍ଗରେ, ମାନେ କୌଣସି ରିଲେଟିଭ୍ ସାଙ୍ଗରେ, କାହା ସାଙ୍ଗରେ ବି, ଯେଉଁ ସାଙ୍ଗ ଯାହାଙ୍କ ସାଙ୍ଗରେ ଆପଣଙ୍କର ଟିକିଏ ଭଲ ପାଇବା ରହିଛି, ଭଲ ଭାବନା ରହିଛି, ତାଙ୍କ ସାଙ୍ଗରେ ସମୟ ବିତାନ୍ତୁ। ବହୁତ ଖୁସି ମଧ୍ୟ ଲାଗିବ, ଆପଣମାନେ ଏତେ ଖୁସି ପାଇବେ ଯେ ଆପଣ ସେଇ ଯେଉଁ ଖୁସିଟାକୁ ଯଦି ସାଉଁଟି ରଖିବେ ନା, ଯେତେବେଳେ ଆପଣଙ୍କୁ ଦୁଃଖ ଆସିବ ସେ ଖୁସିର ମୁହୂର୍ତ୍ତଟାକୁ ମନେ ପକାଇଦେବେ, ସବୁକିଛି ଆପଣ ଭୁଲିଯିବେ। ଆପଣମାନଙ୍କୁ ସଂଘର୍ଷ କରିବା ପାଇଁ ଆପଣଙ୍କ ଯେମିତି ଏନର୍ଜି ମିଳିଯିବ, ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି, ଯେତେବେଳେ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି, ଦୁଃଖ କରୁଛନ୍ତି, ସେତେବେଳେ ସେଇ ଖୁସିର ମୁହୂର୍ତ୍ତଟାକୁ ମନେ ପକାଇ ପାରିବେ। ତେଣୁ କେବେ ବି ମିସ୍ କରନ୍ତୁ ନାହିଁ ଯେ ସେଇ ଖୁସିର ମୁହୂର୍ତ୍ତଟାକୁ, ସେଇଟାକୁ ସବୁବେଳେ ପାଛଟି ଆଣନ୍ତୁ, ସାଉଁଟି ଆଣନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ। ବୁଲାବୁଲି ତ ସରିଲା, ଏବେ ଆମେ ଘରକୁ ଯାଉଛୁ। ସନ୍ଧ୍ୟା ମାନେ ନଇଁ ଆସୁଛି, ସୂର୍ଯ୍ୟର ଯେଉଁ କିରଣ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଇଏ ତ ଆମର ଥିଲା ନୂଆ ବର୍ଷର ଭିଡ଼ିଓ, ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖାଇବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେତେବେଳେ ଆମେ ଘୁରିକି ଆସୁଛୁ, ଦେଖିଲୁ ସେଇ ଯେଉଁ ଗଲାବେଳେ ବେଞ୍ଚରେ ଯେମିତି ଖାଲି ପଡ଼ିଥିଲା, ଲୋକମାନେ ଯେତେବେଳେ ଘୁରିକି ଆସୁଛନ୍ତି ସେଇ ବେଞ୍ଚରେ ବସୁଛନ୍ତି, କିଛି ମୁହୂର୍ତ୍ତ ସେଇ ଉପଭୋଗ କରୁଛନ୍ତି, ଆମକୁ ମଧ୍ୟ ଇଚ୍ଛା ହେଉଥିଲା, ପିଲାମାନେ ମଧ୍ୟ ଇଚ୍ଛା କରୁଥିଲେ ଯେ ବଢ଼ିଆ ତ ଲାଗୁଛି ପରିବେଶଟା, ଯେତେବେଳେ ସୂର୍ଯ୍ୟ ନଇଁ ଯାଉଛି, କିଛି ନାହିଁ, ଆଗରେ ପାଣି ନାହିଁ କି ମାଛ ନାହିଁ କିଛି ନାହିଁ, କିନ୍ତୁ ସବୁ ବସୁଛନ୍ତି ଉପଭୋଗ କରୁଛନ୍ତି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି, ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ବର୍ତ୍ତମାନ ମୁଁ ରହୁଛି। ୱାନ୍ସ ଏଗେନ୍ ହାପି ନ୍ୟୁ ଇୟର୍, ବାଏ ବାଏ।